ମଧ୍ୟରେ କାହାରି ଜୀବନ ବଦଳି ଯାଏ ନାହିଁ। ଦର୍ଶକ ବନ୍ଧୁ, କିଛି କ୍ଷଣ ଭାବନାରେ ନିଆଯାଇଥିବା ନିଷ୍ପତ୍ତି ହିଁ ପୁରା ଜୀବନକୁ ବଦଳେଇ ଦେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ବିଛା ରାଶିର ବ୍ୟକ୍ତିବିଶେଷ କେମିତି କଟିବ ନୂଆ ବର୍ଷ 2025 ମସିହା? 2025 ମସିହାର ବାର୍ଷିକ ଭବିଷ୍ୟବାଣୀ ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। 2025 ମସିହା, ଇଂରାଜୀ ନୂତନ ବର୍ଷ 2025 ମସିହାର ଯେ ଭବିଷ୍ୟବାଣୀ ଆମେ କରିବାକୁ ଯାଉଛେ, ଏଥିରେ ଆମେ ଆଜି ଆଲୋଚନା କରିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ଶିକ୍ଷାର୍ଥୀମାନଙ୍କର ଅବସ୍ଥା କେମିତି ରହିବ, ବାଣିଜ୍ୟ ବ୍ୟବସାୟ କେମିତି ଚାଲିବ, ଚାକିରି ବୃତ୍ତି, ଆର୍ଥିକ ଦିଗ, ପାରିବାରିକ ଦାମ୍ପତ୍ୟ ଜୀବନ, ଭୂମି, ଭବନ, ବାହନ ଏ ବର୍ଷ ଆପଣ ପ୍ରାପ୍ତ ହେଇପାରିବେ କି, ଏମିତି ଅନେକ ଗୁଡ଼ାଏ ଉପାଦେୟପୂର୍ଣ୍ଣ ତଥ୍ୟ ଉପରେ ମୁଁ ଆଜି ଆପଣମାନଙ୍କୁ ସଂକ୍ଷିପ୍ତରେ ସମ୍ୟକ ସୂଚନା ଦେବି ଭବିଷ୍ୟବାଣୀ ସମ୍ପର୍କରେ। ଇଂରାଜୀ ନୂତନ ବର୍ଷ 2025 ଆସିବାକୁ ଯାଉଛି, ସେତେବେଳେ ଆସନ୍ତୁ ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଟିକେ ନଜର ପକାଇବା। ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟାରେ କେତୁ, ବିଛାରେ ବୁଧ, ଧନୁରେ ରବି, ମକରରେ ଶୁକ୍ର, କୁମ୍ଭରେ ଶନି ଏବଂ ମୀନରେ ରାହୁ ଗ୍ରହ ଅବସ୍ଥାନ କରି ବର୍ଷ ଆରମ୍ଭ ହେବାକୁ ଯାଉଛି। ଏହି ଗ୍ରହ ଗୁଡ଼ିଏ ଆମର ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ବର୍ଷ ତମାମ ଭ୍ରମଣଶୀଳ ଅବସ୍ଥାରେ ରହିବେ। ତେଣୁ ଗ୍ରହମାନଙ୍କର ଭ୍ରମଣଶୀଳ ଅବସ୍ଥାକୁ ଆଖି ଆଗରେ ରଖି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି 2025 ମସିହା କେମିତି କଟିବ। ଦର୍ଶକ ବନ୍ଧୁ, କଥା ପ୍ରବାହକୁ ଆଗକୁ ନେଇ ଚାଲିବା ପୂର୍ବରୁ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏହି ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ଆପଣମାନେ ସେୟାର କରିବେ। ପ୍ରଥମେ ଆସନ୍ତୁ ନଜର ପକାଇବା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। ଦର୍ଶକ ବନ୍ଧୁ, ଆପଣଙ୍କର ମାର୍ଚ୍ଚ ମାସ ଯାଏ ଶନିଙ୍କ ପ୍ରଭାବରୁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ। ଯେମିତିକି ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା, ଦୀର୍ଘସ୍ଥାୟୀ ଥଣ୍ଡା, ଆଳସ୍ୟତା, ମୁଣ୍ଡବ୍ୟଥା ଏବଂ ସ୍କିନ୍ ଆଲର୍ଜି, ଯେଉଁଟା ଆପଣଙ୍କର ଚର୍ମ ରୋଗ, ଏଇସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଛୋଟ ମୋଟ ସମସ୍ୟା ଗୁଡ଼ିକ ଆପଣଙ୍କର ଲାଗି ରହିଛି ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର ଏହି ଅବସ୍ଥା ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟ ପାଇଁ ଟିକେ ଯତ୍ନବାନ ହୁଅନ୍ତୁ, ଯତ୍ନଶୀଳ ହୁଅନ୍ତୁ। ମାର୍ଚ୍ଚ ମାସ ପରେ ଆପଣଙ୍କର ଶନି ଯେତେବେଳେ ଚତୁର୍ଥ ଭାବରୁ ପଞ୍ଚମ ଭାବକୁ ଆସିଯିବେ, ସେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବ। ମେ ମାସ ପରେ ଆପଣଙ୍କର ସପ୍ତମରୁ ବୃହସ୍ପତି ଅଷ୍ଟମ ଭାବକୁ ଆସିଯିବେ। ତେଣୁ ମେ ମାସ ପରେ ଆପଣଙ୍କର ରାହୁ ଚତୁର୍ଥ ଭାବକୁ ବି ଆସିଯିବେ। ତେଣୁ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା, ମୁଣ୍ଡ, ଛାତି ଭଳି ରୋଗର ସମସ୍ୟା ଗୁଡ଼ିକ ଆପଣଙ୍କ ଠାରେ ଦେଖାଯାଇପାରେ। ତେବେ ମୋଟ ଉପରେ ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ଅବସ୍ଥାକୁ, ଏ ବର୍ଷ ଆପଣଙ୍କର ବର୍ଷର ମଧ୍ୟଭାଗରୁ ଶେଷ ପର୍ଯ୍ୟନ୍ତ ଏବଂ ବର୍ଷ ଆରମ୍ଭରୁ ମଧ୍ୟଭାଗ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭାଶୁଭ ମିଶ୍ରିତ ଫଳ ଆପଣ ପାଇବା ପାଇଁ ଯାଉଛନ୍ତି। ବିଛା ରାଶିର ବ୍ୟକ୍ତି ବିଶେଷ ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଏ ବର୍ଷ ଚତୁର୍ଥ ଏବଂ ପଞ୍ଚମ ଭାବ ଉପରେ ଶନି ଏବଂ ରାହୁଙ୍କର ପ୍ରଭାବ ଯୋଗୁଁ ପାଠପଢ଼ାରେ ଧ୍ୟାନ କେନ୍ଦ୍ରିତ କରିବା ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ। ଶିକ୍ଷାର୍ଥୀମାନେ ଚଞ୍ଚଳ ମନା ହୁଅନ୍ତୁ ନାହିଁ, ନିଷ୍ଠାର ସହିତ ଏକାଗ୍ରତାର ସହିତ ବିଦ୍ୟା ଅଧ୍ୟୟନ କରନ୍ତୁ। ମେ ମାସ ପରେ ବୃହସ୍ପତି ମେ ମାସ ମଧ୍ୟରେ ବୃହସ୍ପତି ଅନୁକୂଳ ଅବସ୍ଥାରେ ଥିବାରୁ ଶିକ୍ଷା କ୍ଷେତ୍ରରେ ଆପଣ ଅବଶ୍ୟ ସଫଳତା ହାସଲ କରିବେ, କିନ୍ତୁ ମେ ମାସ ପରେ ଆପଣଙ୍କର ଅଷ୍ଟମକୁ ଦେବଗୁରୁ ବୃହସ୍ପତି ଆସିଯାଉଥିବା ଯୋଗୁଁ ଶିକ୍ଷା କ୍ଷେତ୍ରରେ ଏତେଟା ସନ୍ତୋଷଜନକ ସ୍ଥିତି ଦେଖାଯାଉନାହିଁ। କାହିଁକି ଯା ହୁଏତ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିପାରେ, ବା ଆପଣଙ୍କର ମାନସିକ ଅସ୍ଥିରତା ବା ଚଞ୍ଚଳ ପ୍ରକୃତି ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିପାରେ। ତେଣୁ ଏ ଦିଗ ପାଇଁ ଆପଣ ଯତ୍ନବାନ ହେବେ ବୋଲି ମୁଁ ଆଶା କରୁଛି। ବ୍ୟବସାୟ ବାଣିଜ୍ୟ କଥା ଆସନ୍ତୁ ଜାଣିବା। ଯେଉଁମାନେ ବ୍ୟବସାୟୀ ଭାଇ ଭଉଣୀମାନେ ରହିଛନ୍ତି, ଏ ବର୍ଷ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ରହିଛନ୍ତି। ମେ ମାସ ପର୍ଯ୍ୟନ୍ତ ବ୍ୟବସାୟ ଆପଣଙ୍କର ଭଲ ଚାଲିଛି, ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେଉଛି ଏବଂ ଭଲ ସ୍ଥିତିରେ ଆପଣ ମେ ମାସ ପର୍ଯ୍ୟନ୍ତ ରହିବେ। ମେ ମାସ ପର୍ଯ୍ୟନ୍ତ ବ୍ୟାପାର କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ, କିନ୍ତୁ ମେ ମାସ ପରେ ଆପଣଙ୍କର ଯେତେବେଳେ ଦେବଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନକୁ ଆସିବେ, ସେତେବେଳେ ବ୍ୟବସାୟ କ୍ଷେତ୍ରକୁ ଟିକେ ମାନ୍ଦା କରେଇବେ। ଚତୁର୍ଥ ଭାବରେ କେତୁ ଥାଇ ଦଶମ ଭାବ ଉପରକୁ ପ୍ରଭାବିତ କରୁଥିବା ଯୋଗୁଁ, କର୍ମ ଭାବକୁ ପ୍ରଭାବିତ କରୁଥିବା ଯୋଗୁଁ ଏ ବର୍ଷ ଆପଣଙ୍କ ବ୍ୟବସାୟ ଉତ୍ଥାନ ପତ୍ତନ ଅବସ୍ଥା ଦେଇ ଗତି କରିବ। ଶନି ଯଦିଓ ଆପଣଙ୍କର ଅନୁକୂଳ ଅବସ୍ଥାରେ ରହିବେ ବର୍ଷ ମାର୍ଚ୍ଚ ପରେ, ତେବେ ଏସବୁ ଗ୍ରହମାନଙ୍କର ଅବସ୍ଥିତିକୁ ବିଚାରକୁ ନେଲେ ଜଣାପଡୁଛି ଗୋଟେ ଉତ୍ଥାନ ପତ୍ତନ ଅବସ୍ଥା ଦେଇ ଗତି କରୁଥିଲେ ହେଁ ତୁଳନାତ୍ମକ ଭାବରେ 2024 ଠାରୁ 2025 ମସିହାଟି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ, ଏଥିରେ ସନ୍ଦେହ ନାହିଁ। ଚାକିରି ବୃତ୍ତି କଥା ଯଦି ଦେଖିବା, ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଚାକିରି ବୃତ୍ତି ବା କର୍ମବୃତ୍ତି ଅନ୍ୱେଷଣରେ ରହିଛନ୍ତି, ସେମାନେ ସରକାରୀ ସ୍ତରରେ ହଉ ବେସରକାରୀ ସ୍ତରରେ ହଉ ମେ ମାସ ମଧ୍ୟରେ ନୂତନ କର୍ମବୃତ୍ତିର ସୁଯୋଗ ପାଇବେ। ଆପଣଙ୍କର ମାର୍ଚ୍ଚ ମାସ ଠାରୁ ଶନି ପଞ୍ଚମକୁ ଆସୁଥିବା ଯୋଗୁଁ ଆପଣ ନିଶ୍ଚିତ ଭାବରେ ନୂତନ କର୍ମସଂସ୍ଥା ପାଇବେ ଏବଂ ଚାକିରି କ୍ଷେତ୍ରରେ ଥିବା ଲୋକମାନେ ସେମାନଙ୍କର କର୍ମଦକ୍ଷତା ପାଇଁ ସହଯୋଗୀ କର୍ମଚାରୀମାନେ ଟିକେ ଈର୍ଷାଳୁ ହୋଇପାରନ୍ତି ଏବଂ ଯେଉଁ ଚାକିରିଆ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କର ପ୍ରମୋସନ ମଧ୍ୟ ଏ ବର୍ଷ ହବାର ସମ୍ଭାବନା ବଳବତ୍ତର ରହିଛି। ଆର୍ଥିକ ଦିଗକୁ ଯଦି ଦେଖିବା, ଧନ ଭାବର ମାଲିକ ଗ୍ରହ ବୃହସ୍ପତି ଲାଭ ଭାବ ଉପରେ ଏ ବର୍ଷ ଦୃଷ୍ଟି ରଖୁଥିବା ଯୋଗୁଁ ସବୁ କ୍ଷେତ୍ରରେ ଆପଣ ବିଭିନ୍ନ କ୍ଷେତ୍ରରୁ ଅର୍ଥ ଆପଣଙ୍କର ଆୟ ହେବ, ଆର୍ଥିକ ଅବସ୍ଥା ଆପଣଙ୍କର ଭଲ ରହିବ। ତେବେ ମେ ମାସ ପରେ ଆପଣଙ୍କର ଖର୍ଚ୍ଚର ପରିମାଣ ବଢ଼ିଯାଇପାରେ। ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ବିଭିନ୍ନ ମାର୍ଗରୁ ଅର୍ଥ ଆପଣଙ୍କ ହାତକୁ ଆସିବ, ଆର୍ଥିକ ସ୍ୱଚ୍ଛଳତା ଭିତରେ ଏ ବର୍ଷ ଆପଣ ଗତି କରିବେ। କିନ୍ତୁ ମେ ମାସ ପରଠାରୁ ଆପଣ ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ଲଗାମ ଲଗାନ୍ତୁ। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଦେଖିବା, ଗୃହସ୍ଥ ଜୀବନ ଏ ବର୍ଷ ଆପଣଙ୍କର ହସ ଖୁସିରେ ଆପଣ ବିତେଇବେ। ମାର୍ଚ୍ଚ ମାସ ପରେ ଶନିଙ୍କର ଦ୍ୱିତୀୟ ଭାବ ଉପରେ ଦୃଷ୍ଟି ପଡୁଥିବା ଯୋଗୁଁ ଶନି ଆପଣଙ୍କର ଚତୁର୍ଥ ଭାବରୁ ପଞ୍ଚମ ଭାବକୁ ଆସିବେ, କିନ୍ତୁ ତାଙ୍କର ଦୃଷ୍ଟି ପଡ଼ିବ ଦ୍ୱିତୀୟ ଭାବ ଉପରେ। ତେଣୁ ପରିବାର ଭିତରେ ସହଯୋଗ ସମନ୍ୱୟ ରକ୍ଷା କରି ଆପଣଙ୍କୁ ଏ ବର୍ଷ ଚାଲିବାକୁ ପଡ଼ିପାରେ, ନାହିଁ ତ ପରିବାରରେ ଅସନ୍ତୋଷ ବୃଦ୍ଧି ପାଇପାରେ। ତେବେ ମେ ମାସ ମଧ୍ୟଭାଗ ଭିତରେ ଯେଉଁମାନେ ଅବିବାହିତ ପୁତ୍ର କନ୍ୟାମାନେ ରହିଛନ୍ତି, ମେ ମାସ ପୂର୍ବରୁ ବର୍ଷ ଆରମ୍ଭରୁ ମେ ମାସ ମଧ୍ୟରେ ଅବିବାହିତ ପୁତ୍ର କନ୍ୟାମାନଙ୍କର ବିବାହ ହେବାର ଯୋଗ ରହିଛି। ବିବାହ ବ୍ରତ ଭଳି ଶୁଭ କର୍ମ ଆପଣ ଏ ବର୍ଷ କରିପାରିବେ। ତେବେ ଭୂମି ଭବନ ବାହନ ଆଦି କ୍ଷେତ୍ରରେ ଗଲା ବର୍ଷ ଠାରୁ ଏ ବର୍ଷ ଆପଣ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ମେ ମାସ ମଧ୍ୟରେ ଆପଣ ଭୂମି କ୍ରୟ କରିପାରିବେ, ଭବନ ନିର୍ମାଣ କରିପାରିବେ, ନୂତନ ବାହନଟିଏ ମଧ୍ୟ କିଣିପାରିବେ। ସମୟ ଆପଣଙ୍କର ଭଲ ରହିଛି। ତେଣୁ ଯଦି ଆମେ ଦେଖିବା ତୁଳନାତ୍ମକ ଭାବରେ 2024କୁ ଆଉ 25କୁ ଯଦି ଦେଖିବା ଲକ୍ଷ୍ୟ କରିବା, ତାହେଲେ 2025 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇକି ଆସୁଛି। 2024 ମସିହାଟି ଆପଣଙ୍କର ତ ବହୁତ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଭିତରେ, ବହୁତ ଉତ୍ଥାନ ପତନ ଅବସ୍ଥା ଭିତରେ ଯାଇଛି। 2025ରେ କିଛିଟା ଅବସ୍ଥାରେ ସୁଧାର ଆସୁଛି। ତେଣୁ 2025 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁ, ଏତିକି ଆମେ ନିଶ୍ଚିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ତେବେ ଶନିବାର ଦିନ ନଦୀ ଜଳରେ ଗୋଟିଏ ନଡ଼ିଆ ଆପଣ ମୁଣ୍ଡରେ ଛୁଆଇଁ ପ୍ରବାହିତ କରିଦିଅନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ଆପଣ ସ୍ମରଣ କରନ୍ତୁ। ଚାନ୍ଦିର କିଛି ଆଭୂଷଣ ଆପଣ ଧାରଣ କରନ୍ତୁ କିମ୍ବା ଚାନ୍ଦିଟିଏ ସବୁବେଳେ ଆପଣଙ୍କର ମନି ପର୍ସ ବା ୱାଲେଟ୍ ବା ଆପଣଙ୍କ ଭ୍ୟାନିଟିରେ ଆପଣ ସବୁବେଳେ ସାଇତି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ରହରିଷ୍ଟ ଶାନ୍ତି ହେବ ଏବଂ ଆପଣ ବର୍ଷ ତମାମ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ତେବେ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଶା କରୁଛି ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।